ଆଜି ସାରା ଭାରତବର୍ଷରେ ବର୍ତ୍ତମାନ ଏଇ ଗୋଟେ ଲହର ହେଲାଣି ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଯେ ମୋ ମାଟି ମୋ ଦେଶ ମୋ ଗର୍ବ ଯେଉଁ ଅମୃତ କଳଶ ଯାତ୍ରା ଏ କଳଶ ଯାତ୍ରାରେ ଆଜି କୋଶଳ ମାଟି ଗୋଟେ ସ୍ୱାଧୀନତା ସଂଗ୍ରାମୀ ମାଟି ଏ ମାଟିରେ ସ୍ୱର୍ଗତ ଯିଏ ଆମର ସ୍ୱାଧୀନତା ସଂଗ୍ରାମୀ ପବିତ୍ର ପ୍ରଧାନ ଏଠି ଆସିକି ରହିଥିଲେ ଏଇଠି ପ୍ରଜା ଆନ୍ଦୋଳନ କରିଥିଲେ ଏବଂ ଏଇ କୋଶଳା ମାଟିରୁ ଆମେ ଯେଉଁଟା ଛିଡ଼ା ହେଇଛୁ ଯାହାଙ୍କ ଘରେ ଇଏ ହେଉଛି ସ୍ୱର୍ଗତ ମାନେ ସ୍ୱାଧୀନତା ସଂଗ୍ରାମୀ ଦିବାକର ପ୍ରଧାନଙ୍କର ଇଏ ହେଉଛି ଜନ୍ମ ମାଟି ତେଣୁକରି ଏ ମାଟିରେ ଏଠି 28 ଜଣ ଆମର ହେଉଛି ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ଝାସ ଦେଇଥିଲେ ଏବଂ ଏଠି ବୀର ଯବାନ ମଧ୍ୟ ଏଠି ଆମର କୁମୁଦ ଗଡ଼ନାୟକ ଯିଏକି ସରି ଅରୁଣ କୁମାର ଗଡ଼ନାୟକ ଯିଏକି ଶହୀଦ କାରଗିଲ ଯୁଦ୍ଧରେ ହୋଇଛନ୍ତି ତାଙ୍କ ମାଟି ମଧ୍ୟ ଏଠି ମାଟି ଏ ବୀରଭୂମି କୋଶଳା ଏ ରାମଚଣ୍ଡୀଙ୍କର ମାଟି ଏ ମାଟିକୁ ଆମେ ନମନ କରୁଛୁ ଏବଂ ଏ ମାଟିରେ ଆଜି ବହୁ ସଂଖ୍ୟାରେ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ମାଆମାନେ ମା ମାଉସୀମାନେ ଏବଂ ସମସ୍ତ ପ୍ରଜାମାନେ ଏଠି ଅମୃତ କଳସରେ ସମସ୍ତେ ନିଜ ଘରୁ ମାଟି ଆଣିକି ଏଠି ଦାନ କରିଥିଲେ ଏବଂ ଆଜି ଏଇଟା ଆନ୍ଦୋଳନରେ ପରିଣତ ହୋଇଛି। ମୋ ଘର କୋଶଳା, ମୁଁ ମା ରାମଚଣ୍ଡୀଙ୍କ ପୀଠରୁ ଆରମ୍ଭ ହୋଇଥିବା ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୁଁ ଟିକେ ସଂକ୍ଷିପ୍ତରେ କହିବି। ପ୍ରଥମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ସେତେବେଳେ ଏହି କୋଶଳା ମାଟିରୁ ମୋ ଶାଶୁ ଲାବନ୍ୟବତୀ ଗଡ଼ନାୟକ, ସିଏ ଯଦିଓ କୌଣସି ଜେଲ୍ ଯାଇନାହାନ୍ତି କି ଆନ୍ଦୋଳନରେ ଭାଗ ନେଇନାହାନ୍ତି, ତଥାପି ଆମ ଘରେ ଯେତେ ତାଳଚେର ବାସୀ ଏମିତିକି ପବିତ୍ର ପ୍ରଧାନ ବିଛନ୍ଦ ପ୍ରଧାନ ଯେତେ ସବୁ ତାଳଚେର ଲୋକ ସବୁ ଆସି ଆମ ଘରେ ଆଶ୍ରା ନେଇଥିଲେ ଏବଂ ମୋ ଶାଶୁ ସେମାନଙ୍କୁ ଖାଇବା ପିଇବା ସବୁ କଥା ବୁଝି ସେମାନଙ୍କୁ କାଗଜପତ୍ର ସବୁ ଅଫିସ ଘର କରି ରଖି ବାହାରେ ତାଲାଟିଏ ପକାଇ ଦେଇ ପୁରାଣ ଧରି ବସିଥାନ୍ତି। ଯେତେବେଳେ ଏହିସବୁ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି କୋଶଳାର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସେମାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ତାହା ପାଇଁ ଆମେ ବହୁତ ଖୁସି। ଆଉ ସମସ୍ତେ ଗାଁବାଲା ବି ସାହାଯ୍ୟ, ମା ଭଉଣୀ ସବୁ ନାମ ସଂକୀର୍ତ୍ତନ କରି ସବୁ ଆନ୍ଦୋଳନ କରି ଇଏ କରି ସମସ୍ତେ ସହଯୋଗ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ମା ବି ଜଣେ ସ୍ୱାଧୀନତା ସଂଗ୍ରାମୀ, 1940 ମସିହାରେ ଜନ୍ମ, ସେ ବି ସେ ସମୟରେ ମାନେ ସେ ଅନୁଭବ କରିଛି, ଛୋଟଟିଏ ହେଇଥିଲା। ଆଉ ଆମର କୋଶଳା ହେଉଛି ବୀରଭୂମି ବୀରମାଟି କ'ଣ ପାଇଁ କୁହାଯାଉଛି, ମାନେ ଏଇ ଯେଉଁ ଯାତ୍ରା ଦିନ ଯେଉଁ ଆମେ ଭାଦ୍ରବ ଯାତ୍ରା ଦିନ ଯେଉଁ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ସେଇଦିନ ଆମ ବାପାହର ଗାଁ କୋଶଳା ଗ୍ରାମବାସୀଙ୍କୁ ଇଂରେଜ ସରକାର ମାନେ ତାଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମାନେ ପ୍ରତିବାଦ କରିବାରୁ ତାଙ୍କ ଉପରେ ଲାଠିଚାର୍ଜ ଅକଥନୀୟ ଅତ୍ୟାଚାର ହୋଇଥିଲା। ଯିଏକି ଦିବାକର କକା ତାଙ୍କର ବି ବର୍ତ୍ତମାନ ଦାୟଦ ଅଛନ୍ତି, ତାଙ୍କୁ ବି ମଧ୍ୟ ଲାଠିଚାର୍ଜ ହୋଇଥିଲା। ଏମାନେ କୋଶଳାର କେବଳ 28 ଜଣ ନୁହନ୍ତି, ସମଗ୍ର ଗ୍ରାମବାସୀ ମାନେ ଯାତ୍ରା ଦିନ ମାନେ ଇଂରେଜ ସରକାରଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଲୁଚି ଛପି ବାହାରେ ଜଙ୍ଗଲରେ ରହିଥିଲେ, ଖାଇବାକୁ ପାଉନଥିଲେ, ବାଧ୍ୟ ହୋଇ ଇଂରେଜ ସରକାରକୁ ଧରାଦେଲେ ଭାଦ୍ରବ ଯାତ୍ରା ଦିନ, ଧରାଦେଲେ ମଧ୍ୟ ମାଡ଼ ଖାଇ ଜେଲ୍ ଗଲେ, ଅନୁଗୁଳ ଜେଲ୍, କଟକ ଜେଲ୍, କାହାକୁ ବର୍ମା ଜେଲ୍, ବିହାର ପାଟନା, ଏବଂ କାହାକୁ ପଠାଇଦେଲା ଭାଗଲପୁର, ବିଭିନ୍ନ ଜେଲ୍କୁ ପଠାଇଦେଲା ବର୍ମା ଜେଲ୍। ପ୍ରଧାନମନ୍ତ୍ରୀ ମାଟି କହୁଛି, ମୋ ମାଟି ମୋ ମାଟି ମୋ ଦେଶ, ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଆମର ଯେଉଁ ଶହୀଦ ହୋଇଛନ୍ତି ଦେଶରେ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରେ କେନ୍ଦ୍ରଶାସିତ ଅଞ୍ଚଳରେ ଏ ଶହୀଦର ମାଟିକୁ ପ୍ରଣାମ କରିବା ପାଇଁ ଦିଲ୍ଲୀର ରାଜଘାଟଠାରେ ଆକୁ ସାଇତି ରଖିରେ ଏହାର ସ୍ମାରକୀ ନିର୍ମାଣ କରିବା ନିମିତ୍ତ ପ୍ରୟାସ କରିଛନ୍ତି। ତେଣୁକରି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିଥିବାରୁ ଭାରତବାସୀ ଆଉ ଦେଶବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।